ଆମେ ଯୁଦ୍ଧ କାଳରେ ବିନା ଅସ୍ତ୍ରରେ ଥିଲୁ ତମେ କେମିତି ଏ ନିଷ୍ଠୁର କାମ କଲ? ଛେଇଁଦେଲ ତମେ ଏମିତି ଛେଳିଦେଲ। ଏବେ ଯାଅ ତୁମର ରାଜାକୁ ସମ୍ବାଦ ଦେବ। ତମ ମାଙ୍କଡକୁ ପାଟି କର, ସିଏ ମତେ ଘେରୁଛି। ତାକୁ ପାଟି କର, ମୁଁ ରାଜାଙ୍କ ପାଖରେ ଯାଇ କହିବି, ସିଏ ମତେ ସବୁବେଳେ କି ସମ୍ବାଦ ଦେବ ତୁମର ରାଜା? ଏଇ ଦୋକାନୀ ଆମ ଖୁଲିଆଟା ତ ତମ ସାଙ୍ଗରେ ମିଶିକିରି ଆମକୁ ବି ସିଏ ମାରୁছে। ତମର ଟିକେ ଦୟା ତୋର ରାଜାଙ୍କୁ କହିବି, ତୋର ଆମ ରାଜା ତ୍ରିପୁରା ବିଜୟୀ ଜୟ କରିଛନ୍ତି ନିମିଷା ସ୍ୱର୍ଗ ମଧ୍ୟ ପାତାଳ ତିନିପୁରା। ଆମ ରାଜାଙ୍କୁ ଚୋର ଇଏ କରୁଛି। ତମେ ତାଙ୍କ ଭାଇ ନା ଆଉ ଅନ୍ୟ କିଏ? ଆଜି ତାର ଦକ୍ଷିଣ ବାହୁ ସାନ ଠାକୁର ହସ୍ତରେ ଛେଦନ ହୋଇଛି। ସେ ତ ମରିଗଲେ ଗଲେ, ଏମିତି କେତେ ମଲେଣି। ମୁଁ ଯାଇ ରାଜାଙ୍କୁ କହୁଛି, ରାଜା କହୁଛନ୍ତି ତୁ ବ୍ୟସ୍ତ ହନା, ଆଉ କାହାକୁ ପଠେଇବି। ଏମିତି ଆସିଲା ବେଳକୁ ଯେତେ ଆଉଛନ୍ତି ସେତେ ମାରୁଛନ୍ତି। ତମେ କେମିତି ମାରୁଛ? ମନ୍ତ୍ର ଫନ୍ତ୍ର ଜାଣିଛ?